Namaskar. Good news for us. Metro TV Bureau, e channel, mu wish korchi e channel bohut uporoku jao. ଇଣ୍ଡିଗୋ ବିମାନରେ ଦେଖିବାକୁ ମିଳିଛି ଆଇଏସ୍ଆଇଏସ୍ ପତାକା। ଏନେଇ ବିମାନରେ ଆତଙ୍କ ଖେଳି ଯାଇଛି। କେହି ଜଣେ ବ୍ୟକ୍ତି ବିମାନରେ ଆଇଏସ୍ଆଇଏସ୍ର ପତାକା ଲଗାଇଛି। ଏହାକୁ ନେଇ ବିମାନରେ ହଇଚଇ ସୃଷ୍ଟି ହୋଇଯାଇଛି। ଏହି ଘଟଣାକୁ କେନ୍ଦ୍ର କରି ମୁମ୍ବାଇର ବିମାନକୁ ଜରୁରୀକାଳୀନ ଅବତରଣ କରାଯାଇଛି। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ପ୍ରସଙ୍ଗ, ଏନେଇ ଦିଲ୍ଲୀରେ ଅନ୍ତରାଜ୍ୟ ବୈଠକ ବସିବ। କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରାଳୟ ଏହି ବୈଠକ ଡକାଇଛି। ଏଥିରେ ଉଭୟ ଓଡ଼ିଶା ଓ ଛତିଶଗଡ଼ର ମୁଖ୍ୟ ଶାସନ ସଚିବ ଯୋଗଦେବେ। ରାଉରକେଲାରେ ରାସନ କାର୍ଡ ଫେରସ୍ତ ପ୍ରତିବାଦରେ ଆନ୍ଦୋଳନ ହୋଇଛି। ଏନେଇ ଯୋଗାଣ ଅଫିସରେ କଂଗ୍ରେସ କର୍ମୀମାନେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଜିଲ୍ଲା କଂଗ୍ରେସ ପକ୍ଷରୁ ଯୋଗାଣ ଅଫିସ ଆଗରେ ଧାରଣା ଦେଇଛନ୍ତି। ଏହି ଭଙ୍ଗାରୁଜାକୁ ନେଇ ଉଦିତନଗର ଥାନାରେ ଏତଲା ଦିଆଯାଇଛି। କେନ୍ଦୁଝର ସଦର ବ୍ଲକ କାଞ୍ଝେରେ ଡ୍ୟାମ ରାସ୍ତା ଭାଙ୍ଗିଯିବାରୁ ଶହ ଶହ ଧାନ କ୍ଷେତରେ ବାଲି ଓ ମାଟି ଚରିଯାଇଛି, ଫଳରେ ଚାଷୀମାନେ ହତାଶ ହୋଇପଡ଼ିଛନ୍ତି। ଏହି କେନାଲ ରାସ୍ତା ଭାଙ୍ଗିବାରୁ ଚାଷୀମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ନେଇ ଚାଷୀମାନେ କହିଛନ୍ତି, ନିମ୍ନମାନର କାମ ହୋଇଥିବା ଯୋଗୁଁ କେନାଲ ଭାଙ୍ଗିଯାଇଛି। ସରକାରୀ ସହାୟତା ନ ମିଳିଲେ ଆତ୍ମହତ୍ୟା କରିବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ। ବୁଧିଆ ଓ ସୁକାନ୍ତିଙ୍କ ବୟାନ ରେକର୍ଡ କଲା ପୋଲିସ। ଭୁବନେଶ୍ୱର ଫେରିଥିବା ବୁଧିଆ ସିଂଙ୍କୁ ପଚରାଉଚରା କରିଛି କମିଶନରେଟ୍ ପୋଲିସ। ନୟାପଲ୍ଲୀ ଥାନା ପୋଲିସ ଧାରା 161ରେ ଉଭୟଙ୍କ ବୟାନ ରେକର୍ଡ କରିଛି। ଏହାସହ ଖୋର୍ଦ୍ଧା ଶିଶୁ କଲ୍ୟାଣ କମିଟି ମଧ୍ୟ ବୁଧିଆଙ୍କୁ ପଚରାଉଚରା କରିପାରେ। ଆଥଲେଟ୍ ଯୌନା ମୁର୍ମୁ ସୁସ୍ଥ ହୋଇନାହାନ୍ତି। ସେ ଏବେ ବି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲର ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ରିଓ ଅଲମ୍ପିକ୍ସରେ ଭାରତୀୟ ଦଳରେ ସ୍ଥାନ ପାଇବାକୁ ଆଶାୟୀ ଥିବା ଯୌନା ମୁର୍ମୁ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିବା କୁହାଯାଇଛି। ଏକ ଦୁଃଖଦ ଘଟଣା ଘଟିଯାଇଛି। ବିଶିଷ୍ଟ ଲେଖିକା ମହେଶ୍ୱତା ଦେବୀଙ୍କ ପରଲୋକ ହୋଇଯାଇଛି। ସେ ହେଉଛନ୍ତି ଜ୍ଞାନପୀଠ ପୁରସ୍କାର ବିଜୟିନୀ। 90 ବର୍ଷ ବୟସରେ କୋଲକାତାରେ ତାଙ୍କ ପରଲୋକ ହୋଇଛି। ସେ ତାଙ୍କ ଲେଖାରେ ଅନେକଙ୍କ ହୃଦୟକୁ ଜିଣି ନେଇଥିଲେ। ଏ ନେଇ ସମସ୍ତଙ୍କ ମନରେ ଦୁଃଖର ଛାୟା ଖେଳିଯାଇଛି। ଲୁଧିଆନାର ଜଣେ ସମାଜସେବୀ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଜୀବନ ପ୍ରତି ବିପଦ ଥିବା ଜଣାଇଛନ୍ତି। ଏନେଇ କେଜରିୱାଲ ନିଜ ପାର୍ଟିର ସଞ୍ଜୟ ସିଂଙ୍କୁ ନିଜ ଜୀବନ ପ୍ରତି ବିପଦ ଥିବା ଜଣାଇଥିଲେ। ସେ ପଞ୍ଜାବ ଓ ହରିୟାଣାରେ ନିଜ ସୁରକ୍ଷା ପାଇଁ ଏତଲା ଦେଇଥିଲେ। ଏହି ସମସ୍ୟାର ସମାଧାନ କରିବା ପାଇଁ ହାଇକୋର୍ଟ ପଞ୍ଜାବ ସରକାରଙ୍କୁ ନିଷ୍ପତ୍ତି ନେବା ପାଇଁ କହିଛନ୍ତି। ମୋତିଲାଲ ଗୌଡ଼ଙ୍କ ଠକେଇ ମାମଲାରେ ନୂଆ ମୋଡ଼। ମୋତିଲାଲଙ୍କ ଶ୍ୱଶୁର କିଶୋର ଗୌଡ଼ଙ୍କୁ ଭିଜିଲାନ୍ସ ଜେରା କରିଛି। କିଶୋରକୁ ପ୍ରାୟ 3 ଘଣ୍ଟା ଧରି ଜେରା କରିଥିଲା ଭିଜିଲାନ୍ସ। କିଶୋର କୋରାପୁଟରେ ସରକାରୀ ଯନ୍ତ୍ରୀ ଅଛନ୍ତି। ଝିଅ ଜ୍ୱାଇଁଙ୍କ ବିଷୟରେ କିଶୋରକୁ ପଚରାଉଚରା କଲା ଭିଜିଲାନ୍ସ, ତେବେ ଏ ବିଷୟରେ ସେ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ୟୁନାଇଟେଡ୍ ଫୋରମ ଅଫ୍ ବ୍ୟାଙ୍କ ୟୁନିୟନ ପକ୍ଷରୁ ଜୁଲାଇ 29 ଦିନିକିଆ ବନ୍ଦ ଡାକରା ଦିଆଯାଇଛି। ମଙ୍ଗଳବାର ସରକାର ୟୁଏଫ୍ବିୟୁ ମଧ୍ୟରେ ବିଭିନ୍ନ ଦାବିକୁ ନେଇ ଆଲୋଚନା ବିଫଳ ହେବ ପରେ ଏହି ବନ୍ଦ ଡାକରା ଦିଆଯାଇଛି। ୟୁଏଫ୍ବିୟୁ ଅଧୀନରେ 9ଟି ବ୍ୟାଙ୍କ କର୍ମଚାରୀ ସଂଘ ସହିତ ଘରୋଇ ଓ ବିଦେଶୀ ବ୍ୟାଙ୍କର 10 ଲକ୍ଷ କର୍ମଚାରୀଙ୍କ ସହ ଅଫିସରମାନେ ମଧ୍ୟ ଏହି ବନ୍ଦରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାରେ 45,000ରୁ ଅଧିକ ଶିଶୁ ଅତିଶୟ ପୃଷ୍ଟିହୀନତାରେ ଶିକାର ହେବା ଅତ୍ୟନ୍ତ ଉଦ୍ବେଗଜନକ ହୋଇଉଠିଛି। ଏହାସହ ଯାଜପୁର ପରି ଏକ ଶିଳ୍ପ ଓ ଖଣି ସମୃଦ୍ଧ ଜିଲ୍ଲାରେ ପୃଷ୍ଟିହୀନତା ଜନିତ ମୃତ୍ୟୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ କ୍ଷେତ୍ରରେ ପଦକ୍ଷେପ ଗ୍ରହଣ ପାଇଁ ସେ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମଙ୍କ ସହ ଅନ୍ୟମାନଙ୍କୁ ଚିଠି ଲେଖିଛନ୍ତି। ନଗଡ଼ାକୁ ନେଇ ଶ୍ରୀ ପ୍ରଧାନ କହିଛନ୍ତି ଯେ ଯାଜପୁର ଜିଲ୍ଲା ନଗଡ଼ା ଗାଁରେ 19 ଶିଶୁଙ୍କ ମୃତ୍ୟୁ ଓ ପରବର୍ତ୍ତୀ ଘଟଣାକ୍ରମେ ଅତ୍ୟନ୍ତ ଗୁରୁତର ପ୍ରସଙ୍ଗ। ଏହି ଗ୍ରାମର ସ୍ଥିତି ଅନୁଧ୍ୟାନ କରିବା ସହ ପରବର୍ତ୍ତୀ ସମୟରେ ଯେପରି ଏହି ଘଟଣାର ପୁନରାବୃତ୍ତି ନ ହୁଏ ସେଥିପାଇଁ ସେ ଉପରୋକ୍ତ 3 ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
শ্রীলঙ্কার প্রথম ক্রিকেটর ভাবে পূর্বতন অফ স্পিনার মুথেয়া মুরলীধরন আন্তর্জাতিক ক্রিকেট পরিষদ হল অফ ফেম্রে স্থান পাইছন্তি। আইসিসি পক্ষরু এই সূচনা মিলিছি। পরে এক স্বতন্ত্র উৎসবরে মুরলীধরনকু আইসিসি পক্ষরু হল অফ ফেম্রে সামিল হেবার টোপি প্রদান করা যাইছি। কাশ্মীর কুপওয়াড়ার জীবন্ত ধরা পড়িথিবা আতঙ্কী মানিলা যে সে লস্কর আতঙ্কবাদী। ভারতকু পাকিস্তানর কাশ্মীর কুপওয়াড়ার জীবন্ত ধরা পড়িথিবা আতঙ্কবাদী বাহাদুর আলী সে পাকিস্তানী বলে স্বীকার করেছি। এহাসহ তাকু আইএসআই র সাহায্য মিলে বলি মধ্যে সে কহিছি। সারা খান ভারতীয় টিভি ইন্ডস্ট্রির জনে চর্চিত চেহেরা। স্টার প্লাস র সিরিয়াল বিদায়রু নিজের অভিনয় ক্যারিয়ার আরম্ভ করিথিবা সারা এপর্যন্ত অনেক হিট টিভি শো রে কাম করি সারিছন্তি। এবে সে পাকিস্তানি টিভি শো রে নিজের অভিনয় করিবাকু যাউছন্তি। সারা হেউছন্তি প্রথম ভারতীয় অভিনেত্রী যে পাকিস্তানর টিভি শো রে কাম করিবে। আমি প্রতিদিন নিজকু প্রস্তুত করিথাও বিভিন্ন কাম পাই হেলে দুর্ঘটনা দুর্ঘটনা পাই আপন কেবে বি প্রস্তুত ন থান্তি খাস সেইথিপাই আমি সবুবেলে প্রস্তুত। অশ্বিনী হসপিটাল মাল্টি স্পেশালিটি হসপিটাল এন্ড ট্রমা কেয়ার সেন্টার প্রেজেন্টিং মাইন্ড বগলিং 7 ডে মুভি এক্সপেরিয়েন্স এট ভবানী মল ভুবনেশ্বর অভেল স্পেশাল ডিসকাউন্ট অন গ্রুপ বুকিং ভিজিট টুডে। আটিচুড বিজনেস স্কুল এক নির্ভরযোগ্য শিক্ষানুষ্ঠান আপনার আনিদিয়েছি অনেক গুড়িয়ে পাঠ্যক্রম। আডমিশন পাই তুরন্ত যোগাযোগ করুন বিএস ওয়ান অমৃতা কমপ্লেক্স সিআরপিএফ স্কয়ার ভুবনেশ্বর ফোন নম্বর 9238846054। Ganga Spa presents ultimate relaxing destination at Shahidnagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.